ଇଏ ହେଉଛି ଆମ ଗାଁର ସନ୍ଧ୍ୟା ଟାଇମ୍। ତ ସାଙ୍ଗମାନେ, ଦେଖନ୍ତୁ ପାଗ କେମିତି କରିଛି। କିଛି ଦିନ ଲଗାତାର ବର୍ଷା ହେଉଛି। ତ ଏଇ ସନ୍ଧ୍ୟା ଟାଇମ୍ର ମଜା ନେବା ପାଇଁ ଆମେ ବାହାରିଛୁ ଆମ ଗାଁ ହାଟକୁ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଆଜି ବୁଲେଇ ନେବି ଆପଣମାନଙ୍କୁ ଆମ ଗାଁ ହାଟକୁ। ତ ହେ ଗାଏସ୍, କେମିତି ଅଛନ୍ତି ସବୁ? I Hope ସମସ୍ତେ ଭଲ ଥିବେ। ମୁଁ ବହୁତ ହି ଭଲ ଅଛି। ତ ମୁଁ ଯାଉଛି ଏ ଇଭିନିଂ ଟାଇମ୍କୁ ଏନ୍ଜୟ କରିବା ପାଇଁ। ତ ସାଙ୍ଗମାନେ, ଏଇଟା ହେଉଛି ଆମ ଗାଁ। ତ ଦେଖନ୍ତୁ, ପଳାଶ ଫୁଲ ସବୁ ବାହାରି ଆସିଲାଣି। ତାପରେ ହେବ ଆମର ଆଦିବାସୀରେ ଗୋଟେ ଅଛି ବାହା ପର୍ବ, ତାର ପାଳି ପହଞ୍ଚିଲାଣି। ତ ଏଇଟା ହେଉଛି ଗାଁ ହାଟକୁ ଯିବ, କାହିଁ ଏତେ ଷ୍ଟାଇଲ୍ ମାରିକି ଯିବ? ଆମେ ବାସ୍ ଏମିତି ନର୍ମାଲି ବାହାରିଛୁ। ଇଏ ହେଉଛନ୍ତି ଆମ ଝିଆରୀ ଆଉ କିଛି ଭାଉଜ ମାନଙ୍କ ସହିତ ଯାଉଛୁ। ତ ଇଏ ହେଉଛି ଆମ ଇଭିନିଂ ଟାଇମ୍ର ଲୁକ୍। ଦେଖନ୍ତୁ, ସୂର୍ଯ୍ୟ ମାନେ ତାର ଲୋକେସନ୍ଟା ଦେଖନ୍ତୁ କେତେ ଭଲ ହେଇଛି। ଇଏ ହେଉଛି ଆମ ନୂଆ ତିଆରି ହେଉଛି ଗାଁ ପାଖରୁ, କାହିଁକିନା ଆମର ପାଣିର ସୁବିଧା ନଥିଲା। ତ କେତେ କଥାବାର୍ତ୍ତା ହେଲା ପରେ ସବୁ ହେଇଛି। ଆଉ ତ ଗଛ ଗୁଡ଼ା ପତ୍ର ଝଡ଼ି ଯାଇଛି, ଖାଲି ଗଛ ଠିଆ ହେଇଛି। ଆଉ ପାଗ ଦେଖନ୍ତୁ ସାଙ୍ଗମାନେ, ଡର ତ ବହୁତ ଲାଗୁଛି, କାହିଁକିନା କିଛି ଦିନ ହେବ ଆମ ଗାଁରେ ଲଗାତାର ବର୍ଷା ହେଉଛି, ପବନ ଝଡ଼ ବହୁତ। ତ ଆସିକି ପହଞ୍ଚିଲେଣି ଆମେ ହାଟକୁ। ଇଏ ହେଉଛି ଗାଁ ହାଟ। ପ୍ରତ୍ୟେକ ବୁଧବାର ଏଇଠି ହାଟ ହୁଏ। ତ ସାଙ୍ଗମାନେ, ଦେଖନ୍ତୁ, ଏଠି ଭଲ ଭଲ ତାଜା ତାଜା ପନିପରିବା, ତା ସହିତ ଲୋକ ବି ବହୁତ ଭିଡ଼ ହୁଅନ୍ତି। କିଛି ଦୂର ଦୂର ଲୋକର ଗାଁରୁ ବି ଆସିଥାନ୍ତି। ତ ଏଇଠି ମଉସାଙ୍କ ପାଖରୁ ଆମେ କିଛି ନେଇଥିଲୁ। କ'ଣ କହିବି, ଏଇଟା କ'ଣ କୁହନ୍ତି, ଗୁଡ଼ୁ। ତ ସେଟା ନେଲା ପରେ ଆମେ ବାହାରିଲୁ କିଛି ଶାଗ କି ଯାହା ଜିନିଷ ପତ୍ର କିଣାକିଣି କରିବା ପାଇଁ, କାହିଁକିନା ପାଗ ବି ଟିକେ ଡର ଲାଗୁଥିଲା। ତ ଏଠି ଆମେ ନେଲୁ ଆଳୁ। ଆଳୁ ଥିଲା ବହୁତ ହି ଶସ୍ତା। ତ ଆଳୁ ଏଠି ନେଲୁ 2 କିଲୋ। ସେଟା ନେଇକି ଗଲା ପରେ ଆମେ ଚାଲିଲୁ କିଛି ବିଲାତି ବଗେରା ନେବା ପାଇଁ। ଏଠି ବାଇଗଣ, ଯାହା ବି କିଛି ସବଜି ଅଛି, ସବୁ ଗାଁ ଗହଳିରୁ ମାନେ ନିଜେ ଚାଷ କରିକି ଆଣୁଛନ୍ତି। ବହୁତ ହି ତାଜା ତାଜା, ଏଇଟାକୁ ମାନେ ବହୁତ ହି ଭଲ ଜିନିଷ ଗୁଡ଼ା ମିଳୁଛି। ଯେତେ ବି ଏଠି ଅଛି, ସବୁ ନିଜେ ଚାଷ କରିକି, ନିଜେ ଅମଳ କରିକି ଆଣିକି ଏଠି ବିକୁଛନ୍ତି। ତ ଦେଖନ୍ତୁ, ପିଆଜ କେତେ ଭଲ ସବୁ ଭାଗ କରିଦେଇଛନ୍ତି, ସବୁ 10 20, 10 20 ଏମିତି। ତ ସବୁ ସାରିଲା ପରେ ଆମେ ଆସିଲୁ ଗୁପଚୁପ୍ ଖାଇବା ପାଇଁ। ହଁ, ଭଲ ଲାଗେ ଏଠିକା ଗୁପଚୁପ୍। ମୁଁ ତ କେବେ ଖାଇନି, ଆଜି ଫାର୍ଷ୍ଟ ଖାଉଛି। ତ ସେଠି ଖାଇଲା ପରେ ଦେଖନ୍ତୁ, ଖାଇସାରିକା ପରେ ଆମେ ଚାଲିଲୁ ଏଠି ବାରମଜା ନେବା ପାଇଁ। ତ ଭାଇମାନେ, ମାନେ କହିପାରିବିନି ଏଠିକା ବାରମଜା କେତେ ଭଲ, କେତେ ଟେଷ୍ଟି। ମାନେ ଯେବେ ବି ଆସେ, ମୁଁ ନେଇକି ହିଁ ଯାଏ। ତ ତାପରେ ଦେଖନ୍ତୁ, ଆମ ଗାଁରେ ସାଙ୍ଗମାନେ ଗ୍ୟାସ୍ର କିଛି ଅଭାବ ନାହିଁ। ଦେଖନ୍ତୁ, ଏମିତି ଆମର ସବୁ ହୁଏ। ତ ସେଟା ନେଲା ପରେ ସନ୍ଧ୍ୟା ହେଇଗଲାଣି ବହୁତ ହି। ତ ଆମେ ବାହାରିଲୁ ଘରକୁ। ତ ସାଙ୍ଗମାନେ, ଆପଣମାନେ ମୋତେ ବହୁତ ସପୋର୍ଟ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଆମ ଭିଡ଼ିଓକୁ ଏମିତି ହିଁ ଦେଖୁଥାନ୍ତୁ, ଏମିତି ସପୋର୍ଟ କରିଥାନ୍ତୁ। ମୁଁ ଚେଷ୍ଟା କରିବି ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବା ପାଇଁ, ଆପଣଙ୍କ ହୃଦୟ ଜିତିବା ପାଇଁ। ତ ସାଙ୍ଗମାନେ, ଆମ ଗାଁର ଷ୍ଟାଇଲ୍ ହେଉଛି ଏଇଆ। ଆମେ ଗାଡ଼ି ବାଡ଼ି କିଛି ନାହିଁ ଭାଇ, ଚାଲିକି ଆସିବାର ମଜା ହିଁ କିଛି ଅଲଗା। ତ କେତେଜଣ ଏମିତି ହାଟକୁ ଯାଉଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ସାଙ୍ଗମାନେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଲଭ୍ you.